ନମସ୍କାର। ଆଜି ପିତୃଦିବସ ଉପଲକ୍ଷେ ମୋର ଦୁଇପଦ ସହ ଏକ ଛୋଟିଆ କବିତାଟିଏ। ବାପା ଏକ ଛୋଟିଆ ଶବ୍ଦ ନୁହେଁ, ବରଂ ଏକ ଅନବଦ୍ୟ ଶବ୍ଦ, ଯାହାର ମୂଲ୍ୟ ଅମୂଲ୍ୟ। ଯିଏ ଉପରକୁ ପଥର ଭଳି ଅବଙ୍ଗା, ଭିତରେ ତରଳି ଯାଉଥିବା ମଣିଷଟି, ଯାହାଙ୍କ ଗାଳିରେ ଲୁଚି ରହିଥାଏ ସ୍ନେହାଶୀର୍ବାଦ, ପାଖରେ ଥିଲେ ଆସେ ଛତ ସିଂହର ବଳ। ସେହି ବାପାଙ୍କ ଉପରେ ମୋର ଛୋଟିଆ କବିତାଟିଏ। ସବୁଠାରୁ ପ୍ରିୟ ମୋର ବାପା। ବାପା ଶବ୍ଦଟି ବଡ଼ ହୃଦୟଗ୍ରାହୀ। ସେ ଶବ୍ଦ ତୁଳନାରେ ଅନ୍ୟ ଶବ୍ଦ ନାହିଁ। ମୋ ବାପାଙ୍କ କିଛି କଥାକୁ ନେଇ ଏହି କବିତାଟି ମୁଁ ରଚନା କରାଇ। ସରଳ ନମ୍ର ସ୍ୱଭାବ ବାପା ମୋର, ଆମ ପାଇଁ ତାଙ୍କ କର୍ତ୍ତବ୍ୟ ଅପରାମ୍ପର। ବାଲ୍ୟକାଳୁ ମା ଛେଉଣ୍ଡ ଗଲେ ହୋଇ, ତେଣୁ ଶିକ୍ଷା କ୍ଷେତ୍ରରେ ପାରିଲେନି ଆଗେଇ। ତଥାପି ଓଡ଼ିଆ ସହ ହିନ୍ଦୀ, ବଙ୍ଗଳା, ତେଲୁଗୁ କହିପାରନ୍ତି। ଓଡ଼ିଆ ସହ ଇଂରାଜୀରେ ହସ୍ତାକ୍ଷର ଦେଇପାରନ୍ତି। 22 ବରଷରେ ହୋଇଗଲେ ସେ ଦୁର୍ଘଟଣାର ଶିକାର। ତେଣୁ ଡାହାଣ ହାତର ଆଙ୍ଗୁଳିଗୁଡ଼ିକ ବଙ୍କା ତାଙ୍କର। କର୍ମକ୍ଷେତ୍ରରେ କୌଳିକ ବୃତ୍ତିକୁ ଆପଣାଇ ନେଲେ। ସେହି କର୍ମରେ ଆମର ସବୁ ଅଭାବକୁ ଦୂର ଯେ କଲେ। ବୈଷ୍ଣବ ଧର୍ମରେ ଦୀକ୍ଷିତ ବାପା ମୋର। ତାଙ୍କ ଭାବନା ଈଶ୍ୱର ଅଟନ୍ତି ନିରାକାର। ଆଜି ପାଇଛନ୍ତି ଧନ, ମାନ ଓ ସମ୍ମାନ, ତଥାପି ଗୋସେବାରୁ ଦୂରେଇ ନାହିଁ ତାଙ୍କରି ମନ। ଏକମାତ୍ର ନୀତିଶିକ୍ଷା ସର୍ବଦା କରନ୍ତି ପ୍ରଦାନ। ଅଳସୁଆମୀକୁ ଛାଡ଼ି ପରିଶ୍ରମରେ ରଖରେ ମନ। ଆଜି 65 ବୟସ ଅତିକ୍ରମ କରିଛନ୍ତି, ତଥାପି ଗୋସେବାରେ ସମ୍ପୂର୍ଣ୍ଣ ରତ ଅଛନ୍ତି। ବାପାଙ୍କର ଗୋସେବାର ପୁଣ୍ୟ ଓ ଆଶୀର୍ବାଦ ମୋ ଜୀବନରୁ ଦୂରେଇ ନେଇଛି ଦୁର୍ଘଟଣା ଓ ବିବାଦ। ଏତିକି କହି କରୁଛି